ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜିର ବିଷୟବସ୍ତୁ ହେଉଛି କର୍ମ ଏବଂ କର୍ମର ଫଳ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମଣିଷଙ୍କ ହାତରେ କର୍ମ ଅଛି ଆଉ କର୍ମର ଫଳ ଭଗବାନଙ୍କ ହାତରେ ଅଛି। ତେଣୁକରି କର୍ମ କରିବା ମଣିଷର କର୍ତ୍ତବ୍ୟ ଆଉ ଫଳ ଦେବା ଭଗବାନଙ୍କର। ତେଣୁକରି ଆଜିକାଲି ପିତାମାତାଙ୍କ ବିଷୟରେ ମୁଁ କିଛି କହିବି, ସେହିପରି ଆଜିକାଲିର ପିଲାମାନଙ୍କ ବିଷୟରେ ମଧ୍ୟ କିଛି କହିବି। ଆଜିକାଲିର ପିତାମାତାମାନେ ନିଜର ପିଲାଙ୍କୁ କେମିତି ସୁଖ ଶାନ୍ତିରେ ରଖିବେ, ସେଇ ବିଷୟରେ ବେଶୀ ଚିନ୍ତା କରୁଛନ୍ତି। ତାଙ୍କୁ ଯେପରି କିପରି କଷ୍ଟ ନ ହୁଏ, କିପରି ଆରାମଦାୟକରେ ସେମାନେ ନିଜର ଆଗାମୀ ଜୀବନକୁ ଯାପନ କରିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ସବୁ ସୁବିଧା ସେ କରିଦିଅନ୍ତି। ତେଣୁ ଯେମିତି ତାଙ୍କ ପିଲାଙ୍କୁ କୌଣସି ପ୍ରକାର କଷ୍ଟ ହିଁ କରିବାକୁ ପଡ଼ିବନି, ଅତି ସୁବିଧାରେ ସେମାନେ ସବୁକିଛି ପାଇପାରିବେ, ନିଜର ବାପା ମାଆଙ୍କର ସମ୍ପତ୍ତି ସବୁ ଭୋଗ କରିପାରିବେ। କିନ୍ତୁ ସେଥିରେ ଥରେ ଆପଣ ଭାବି ଦେଖିଲେ, ଏଇଟା କ'ଣ ଠିକ୍? ନିଜ ପିଲାଙ୍କୁ ପଢ଼ାନ୍ତୁ ନା, ନିଜେ ସେମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ନିଜ ଗୋଡ଼ରେ ଛିଡ଼ା ହେଇ ନିଜେ କିଛି କରନ୍ତୁ। ନିଜ କର୍ମ ଅନୁଯାୟୀ ଯେଉଁ ଫଳ କରିପାରିବେ ଆଉ ନିଜେ ନିଜେ ଛିଡ଼ା ହେଇକି ନିଜର ରୋଜଗାର କରି ନିଜର ଗୋଟେ ପଦବୀରେ ଛିଡ଼ା ହେଇପାରିବେ, ସେଇଠାରୁ ବଡ଼ କଥା ଆଉ କିଛି ନାହିଁ। ଆଜି ବାପା ମା ଅଛନ୍ତି, ତାଙ୍କ ସମ୍ପତ୍ତି ଅଛି। ବସି ଖାଇଲେ ନଈ ବାଲି ସରେ, ସମ୍ପତ୍ତି ବି ପଳେଇଯିବ। କିନ୍ତୁ ନିଜେ ରୋଜଗାର କରିଥିଲେ କାହାକୁ ଦେଖିବାକୁ ପଡ଼ିବନି। ସେହିପରି ପିଲାମାନଙ୍କ କଥା ବି ମଧ୍ୟ କହିବି। ଆଜିକାଲିର ପିଲାମାନେ ବାପା ମାଆଙ୍କୁ ତ ସମ୍ମାନ ଦେଉଛନ୍ତି, କିନ୍ତୁ କେତେକ ପିଲା ଅଛନ୍ତି ଯେଉଁମାନେ ସମ୍ମାନ ତ ଦେବା ଦୂରର କଥା, ବାପା ମାଆଙ୍କ କଥା ବି ଶୁଣୁନାହାନ୍ତି। ଆଉ ବାପା ମା ଚାଲିଗଲା ପରେ ବାପା ମାଆଙ୍କର ପିଣ୍ଡଦାନ କରୁଛନ୍ତି ଆଉ ଏସବୁ ଲୋକ ଦେଖାଣିଆ କରୁଛନ୍ତି। ସତରେ କ'ଣ ସେ ପିଣ୍ଡଦାନରେ ତାଙ୍କ ପିତାମାତା ଖୁସି ହେଇପାରିବେ? ଆପଣମାନେ ବିଚାର କରନ୍ତୁ। ତେଣୁକରି କର୍ମ କରି ଚାଲନ୍ତୁ, ଭଗବାନଙ୍କ ଉପରେ ଫଳ ରଖି ଚାଲନ୍ତୁ। ନମସ୍କାର, ଆଜି ପାଇଁ ଏତିକି।